ସରକାର ଘରର ପାଠ ଛଅ ଦୁଣେ ଆଠ, ଗୋଟେ ଛଅ ଦୁଣେ ବାହାର ନୁହଁ ଆଜ୍ଞା। ଦୁଃଖ ଦେଉଛି ଅବ୍ୟବସ୍ଥିତ ଆହାର କେନ୍ଦ୍ର, ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ବି ମିଳୁନି ଖାଦ୍ୟ, ନିରାଶ ହୋଇ ଫେରୁଛନ୍ତି ଯାତ୍ରୀ। ଗତ ସେପ୍ଟେମ୍ବର 16 ତାରିଖରେ କଟକ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ, ହେଲେ ଉଦ୍ଘାଟନ ହେଉଣୁ ଅବ୍ୟବସ୍ଥା ଆଉ ଅବ୍ୟବସ୍ଥା। 1200 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏହି ବସ୍ଷ୍ଟାଣ୍ଡର ଆହାର କେନ୍ଦ୍ରରେ, କାରଣ ବସ୍ଷ୍ଟାଣ୍ଡକୁ ପ୍ରତିଦିନ ହଜାରରୁ ଅଧିକ ବସ୍ ପ୍ରବେଶ କରିବା ସହିତ 5000ରୁ ଅଧିକ ଲୋକେ ଯିବା ଆସିବା କରୁଛନ୍ତି। 5 କୋଟିରେ ନିର୍ମିତ ଆହାର କେନ୍ଦ୍ରରେ 1200 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ଖାଦ୍ୟ ନ ପାଇ ଫେରୁଛନ୍ତି ଲୋକେ। ସବୁଠାରୁ ବଡ଼ କଥା, 1200 ଲୋକଙ୍କ ପାଇଁ ମାତ୍ର ଗୋଟିଏ ଖାଦ୍ୟ କାଉଣ୍ଟର ଆଉ ଖାଦ୍ୟ ବାଣ୍ଟିବାକୁ କେବଳ 4 ଜଣ ମହିଳା। ହେଲେ ହାସ୍ୟାସ୍ପଦ କଥା ହେଲା, ଲୋକଙ୍କ ପ୍ରବେଶ ଓ ଧାଡ଼ି ଆଦି ଦେଖିବା ପାଇଁ ଜଗିଛନ୍ତି 10ରୁ ଅଧିକ CDA ଏନ୍ଫୋର୍ସମେଣ୍ଟ କର୍ମଚାରୀ। ଆମେ ବସ୍ ଯିବା ସୁବିଧା, ଖାଇବା ପାଇଁ ଲେଟ୍ ହେଉଛି, ନହେଲେ ବ୍ୟବସ୍ଥା ଟିକେ ରିଟର୍ନ କରି ଘରକୁ ଯିବୁ ଆଉ। ସେ କଥା ଆପଣଙ୍କ ସମସ୍ତେ କମ୍ପ୍ଲେନ୍ କଲେ ହବ ନା, ଆମେ ଜଣେ କହିଲେ ହବ? ପାଖାପାଖି 20 ମିନିଟ୍ ଲାଇନ୍ ଠିଆ ହେଲେ, ଆହୁରି ପୁଣି ଲାଇନ୍ ଅଛି, ଲମ୍ବା ଲାଇନ୍ ଆଗକୁ। ସେଟା ଆଜ୍ଞା ସୁବିଧା ହେଲେ ସମସ୍ତେ ଖୁସି ରହିବେ। ଖାଇବା ପାଇଁ ବିରାଟ ଲାଇନ୍ ଆଜ୍ଞା, ତାକୁ ଆମେ ଅନୁଭବ କରୁଛୁ। କଷ୍ଟ ହେଲେ ବି ପାଖରେ ହୋଟେଲ ନାହିଁ, ଆମେ ଖାଇକି ଆମ ଡ୍ୟୁଟି ବି କରିପାରିବୁନି। ଶୁଣନ୍ତୁ ଆଜ୍ଞା, 5 କୋଟି ଛାଡ଼ି 50 କୋଟି ଖର୍ଚ୍ଚ କଲେ ଏଇଠି ସରକାର ଘରର ପାଠ, 6 × 8 ଆଜ୍ଞା। ମୁଁ ପୂର୍ବରୁ କହୁଥିଲି ନା, ଆମେ କିନ୍ତୁ ପିଲାଦିନେ ପଢ଼ିଥିଲୁ 6×2=12, ଏଠି ହେଉଛି 6×2=8, ଇଏ ହେଉଛି ଅଘରି ପାଠ ସରକାର, ଆମେ ଆଜ୍ଞା କିଛି କହିପାରିବୁ ନାହିଁ। ହଁ, ଲମ୍ବା ଲାଇନ୍ ଲାଗି ବେଳେବେଳେ ଆମକୁ ପୁରା ପଛରେ ଲାଷ୍ଟ ଠିଆ ହେଲା ବେଳକୁ ଆମେ ଆସିଲା ବେଳକୁ ସିଆଡ଼େ ଗାଡ଼ି ଟାଇମ୍ ହେଇଯାଉଛି, ପୁଣି ଆମେ ପଳେଇ ଯାଉଛୁ। ନେତାଜୀ ବସ୍ ଟର୍ମିନାଲରେ ଆହାର କେନ୍ଦ୍ରର ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ବସ୍ ଟର୍ମିନାଲ ଦାୟିତ୍ୱରେ ଥିବା CDA ଅଧ୍ୟକ୍ଷ। ଆଗାମୀ ଦିନରେ ବସ୍ଷ୍ଟାଣ୍ଡରେ ଲୋକମାନଙ୍କ ସୁବିଧା ନିମନ୍ତେ ଓ TDC ପକ୍ଷରୁ ଖାଦ୍ୟ ବିକ୍ରୟ କେନ୍ଦ୍ର ଓ ରେଷ୍ଟୁରାଣ୍ଟ ଆଦିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। 1500 ପାଖାପାଖି ବସ୍ ତା ଭିତରେ ପ୍ରବେଶ କରୁଛି ଏବଂ 50-60 ହଜାର ଲୋକ ଆସୁଛନ୍ତି, ସେଥିପାଇଁ ଯେଉଁ ଆହାର କେନ୍ଦ୍ର ଅଛି ତା ଉପରେ ଟିକେ ପ୍ରେସର ପଡ଼ିଛି, ଏବଂ ତା ଯେହେତୁ ଆହାର କେନ୍ଦ୍ର ଉପରେ ବହୁତ ଡିମାଣ୍ଡ ରହିଲା ଏବଂ ଲମ୍ବା ଲାଇନ୍ ଲାଗିଲା, ତାକୁ ଉପଲବ୍ଧି କରିକି ଆମେ ମଧ୍ୟ ଅନ୍ୟ କିଛି ଦୋକାନମାନଙ୍କୁ ଖାଇବା ଦୋକାନ ଆଲାଉ କରାଯାଇଛି, ଏବଂ ବହୁତ ଶୀଘ୍ର ଆମର OTDC ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଗୋଟେ କାଉଣ୍ଟର ଖୋଲାବାକୁ ଯାଉଛି। ତା ଛଡ଼ା ଆମର ଗୋଟେ ଫାଇନ୍ ଡାଇନ୍ ଥିଲା ସେ ଫାର୍ଷ୍ଟ ଫ୍ଲୋରରେ, ତାକୁ ମଧ୍ୟ ଟେଣ୍ଡର ତା ରିସିଭ୍ ହୋଇଯାଇଛି, ବହୁତ ଜଲ୍ଦି ସେଠି ଗୋଟେ ରେଷ୍ଟୁରାଣ୍ଟ ଆରମ୍ଭ ହେବ। ଭାବୁଛୁ ଏଇ ଯେଉଁ ଟିକେ ରସ ହେଉଛି ଆହାର କେନ୍ଦ୍ରରେ ତାହା ଆସ୍ତେ ଆସ୍ତେ କମିଛି। ପ୍ରଶଂସା ସାଉଣ୍ଟିବା ପାଇଁ ତରବରିଆ ଭାବେ ଅବ୍ୟବସ୍ଥିତ ଢଙ୍ଗରେ କରାଯାଇଛି ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ଦେବାଶିଷ ଦଳ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।